ମୁଁ କହୁଛି, ବିଚ୍ ରୋଡରେ ମୁଁ ଲଙ୍ଗଳା ହେଇଯିବି। ଆସୁନ, ମୋତେ ରୋଷ୍ଟ କରୁଛ, ଆସ ମୋ ସହିତ ଲଢ। ତମର କେତେ ପାଣି ମୁଁ ବି ଦେଖିବି। ତମର ପାଣି ଅଛି, ଚାଲ ହାଇକୋର୍ଟରେ କେସ୍ ଲଢିବ ଯୋଉଠି। ନିଶା ମହାରଣାଙ୍କର କ'ଣ ହେଲା? ସେ କାହିଁକି କହିଲେ ରାସ୍ତା ମଝିରେ ଅଙ୍ଗଳା ହେଇକି ବୁଲିବି ଏବଂ ତା ସହିତ କହୁଛନ୍ତି କାହାର କେତେ ପାଣି ଅଛି, ଆସ ମୁଁ ଦେଖିବି? ତ ଏହା କୋଉଥିପାଇଁ ଏବଂ କାହାକୁ କହୁଛନ୍ତି? ତ ବର୍ତ୍ତମାନ ଯାହା ସୂଚନା ମିଳିଅଛି, ନିଶା ମହାରଣା ପ୍ରତ୍ୟେକ ଚ୍ୟାନେଲ ମାଧ୍ୟମରେ ଏବେ ଟ୍ରେଣ୍ଡିଂରେ ଅଛନ୍ତି। ତେଣୁକରି ତାଙ୍କୁ ନେଇକି କିଛି ରୋଷ୍ଟର ମାନେ ରୋଷ୍ଟ କରିଛନ୍ତି, ଯାହାଦ୍ୱାରା କି ନିଶା ମହାରଣାକୁ ବାଧିଛି। ତେଣୁକରି ନିଶା ମହାରଣା ଏବେ ବର୍ତ୍ତମାନ ପାଇଁ ଥାନାରେ ଏଫଆଇଆର ରୁଜୁ କରିଛି। ଯେଉଁମାନେ ନିଶା ମହାରଣାକୁ ରୋଷ୍ଟ କରିଛନ୍ତି ଏବଂ ତାଙ୍କୁ ଥଟ୍ଟା ପରିହାସ କରିଛନ୍ତି, ସେମାନଙ୍କ ନାଁରେ ଏଫଆଇଆର ଦେଇଛନ୍ତି। ତା ସହିତ ସେମାନଙ୍କୁ ଚେତାବନୀ ଦେଇଛନ୍ତି, ମୋ ନାଁରେ ରୋଷ୍ଟ କରନ୍ତୁନି ବୋଲି। ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ନିଶା ମହାରଣାଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ନିଶା ମହାରଣା ପାଖକୁ ମଧ୍ୟ ଏଇ ଭିଡ଼ିଓଟିକୁ ପହଞ୍ଚିବା ଦରକାର। ମୁଁ କହୁଛି, ବିଚ୍ ରୋଡରେ ମୁଁ ଲଙ୍ଗଳା ହେଇଯିବି। ଆସୁନ, ମୋତେ କେତେ ପାଣି ମୁଁ ବି ଦେଖିବି। ତମର ପାଣି ଅଛି, ଚାଲ ହାଇକୋର୍ଟରେ କେସ୍ ଲଢିବ।